ଶୁଣ ସାଙ୍ଗ, ଯେଉଁମାନେ ଯଥେଷ୍ଟ ଉଚ୍ଚରେ ଅଛନ୍ତି, ସେମାନଙ୍କ ଜୀବନରେ ଗୋଟେ ନୀରବ ସମୟ ଥାଏ, ଯେତେବେଳେ ସେମାନଙ୍କର ଅଲ୍ଟର ଇଗୋ ବାହାରକୁ ଆସିଯାଏ। ଏହି ସମୟରେ ସେମାନେ ଚୁପ୍ ଥାନ୍ତି, ମଣିଷକୁ ଦେଖାଇବା ବନ୍ଦ, ମୁଁ କ'ଣ ହେବି କହିବା ବନ୍ଦ। ସେମାନେ କାମ କରନ୍ତି ପରଦା ପଛରେ, ନୀରବରେ, ନିୟମିତ ଭାବରେ। ଏହାକୁ କୁହାଯାଏ the silent era. If you want the world to respect you someday, you must first become someone worth respecting. ଏହା ହେଉଛି ନୀରବ ପରିବର୍ତ୍ତନ, ଯେଉଁଠି ପରିଣାମ ବାହାରେ ଦେଖାଯାଏ, କିନ୍ତୁ ପରିଶ୍ରମ, ଯନ୍ତ୍ରଣା, ଶିଷ୍ଟାଚାର ଭିତରେ ହୁଏ। ତୁମେ ଧ୍ୟାନ ଦିଅ, ଯେଉଁମାନେ ଅଧିକ କୁହନ୍ତି, ସେମାନେ କମ୍ କରନ୍ତି। ଯେଉଁମାନେ ଧୀରେ ଧୀରେ ହସନ୍ତି, ସେମାନେ ଶକ୍ତିଶାଳୀ ହୁଅନ୍ତି। ଦୁନିଆକୁ ଦେଖେଇବା ଲାଗି ତୁମ ଶକ୍ତି ନଷ୍ଟ କରନି। ଦୁନିଆ ପରେ ଦେଖିବ, ପ୍ରଥମେ ତୁମେ ନିଜେ ତିଆରି ହୁଅ। ଏହା ହେଉଛି ୱିନର୍ସ ଡିଏନଏ। ସାଙ୍ଗ, ଏହି ଜୀବନରେ ପ୍ରଥମେ ଚୁପ୍ ହୁଅ, ପରେ ଆଶ୍ଚର୍ଯ୍ୟକର କାମ କର। ଏହି ଏକାନ୍ତ ସମୟ ତୁମକୁ ଗଡ୍ ଲାଇକ୍ ଫିଗର କରିଦେବ। Work in silence, rise in eternity. ପୁଣି ଦେଖାହବ ଆପଣଙ୍କ ସହ ଏକ ନୂତନ ଅଧ୍ୟାୟରେ। ଆପଣଙ୍କ ଅପେକ୍ଷାରେ ମୁଁ ଦେବାଶିଷ।